ବରଗଡ଼ ଧନୁଯାତ୍ରା ଏଥର ବାତିଲ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା କମିଟି ତରଫରୁ ଏହାକୁ ଆଜି DRDA ଠାରେ ମିଟିଂ ଜାରି ରହିଥିଲା ଏବଂ ଏହାକୁ ଆଜି ବନ୍ଦ କରାଯାଇଛି। ଆମ ସହିତ ଯେଉଁ କଂସର ଭୂମିକା କରୁଛନ୍ତି ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ସେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଯେହେତୁ ଆଜି ଗୋଟେ ବୈଠକ ରହିଥିଲା, ଜିଲ୍ଲାପାଳଙ୍କ କମିଟି ବୈଠକ ରହିଥିଲା ଏବଂ ଧନୁଯାତ୍ରା କମିଟିର ମଧ୍ୟ ସେଠାରେ ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ, ଆଜି ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଛି, କେମିତି ଦେଖୁଛନ୍ତି, କ'ଣ କହିବେ? ଦେଖନ୍ତୁ, ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳେଇଛି, ତେଣୁ ଧନୁଯାତ୍ରା କମିଟି ଆଜି ନିଷ୍ପତ୍ତି ନେଇଛି କରୋନା ମହାମାରୀକୁ ଆଖି ଆଗରେ ରଖି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ କରାହୋଇଛି। ଏଥିରେ ଆମେ ଖୁସି, କାହିଁକି କମିଟି ଯାହା ନିଷ୍ପତ୍ତି ନେବ ସମସ୍ତଙ୍କର ମଙ୍ଗଳ ପାଇଁ, ଏଥିରେ ଆମେମାନେ ଖୁସି। କିନ୍ତୁ ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାରେ ମଧ୍ୟ ଲକ୍ଷ ଲକ୍ଷ କଳାକାର ଅନେଇ ବସିଥିଲେ ବରଗଡ଼ ଧନୁଯାତ୍ରାକୁ, କାହିଁକିନା ବରଗଡ଼ ଧନୁଯାତ୍ରା ଯଦି ହୁଏ ତାହେଲେ ଓଡ଼ିଶାର ସବୁ ମଞ୍ଚ ଖୋଲା ରହିବ, ତେଣୁ ତାହା କାହାରି ଭାଗ୍ୟରେ ଆଉ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ବନ୍ଦ ହୋଇଛି ଧନୁଯାତ୍ରା, ଠିକ୍ ହୋଇଛି, କିନ୍ତୁ ଆମେ ଧନୁଯାତ୍ରା କମିଟିକୁ ଅନୁରୋଧ କରୁଛୁ, କଳାକାରମାନେ ଯେଉଁମାନେ ଧନୁଯାତ୍ରାରେ ଅଭିନୟ କରୁଥିଲେ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ, ଏବଂ କଳାକାରମାନଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ସେମାନେ ମଧ୍ୟ ସାରା ଓଡ଼ିଶାର ଲକ୍ଷ ଲକ୍ଷ କଳାକାରମାନଙ୍କ ପାଇଁ କିଛି ଆର୍ଥିକ ସହଯୋଗ କଲେ ଆମେ କଳାକାରମାନେ ଖୁସି ହେବୁ ଏବଂ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ନିଶ୍ଚିତ ରୂପେ ଆପଣ ଯାହା କହୁଥିଲେ, କିନ୍ତୁ ଆମେ ଯେଉଁ ବିଗତ ଦିନମାନଙ୍କରେ ଦେଖିଛୁ ରଥଯାତ୍ରା ମଧ୍ୟ ହୋଇଥିଲା, କୋଭିଡ଼ କଟକଣା ଲାଗି ରହିଥିଲା, କିନ୍ତୁ ଏହାପରେ ଏବେ କୋଣାର୍କ ମହୋତ୍ସବ ମଧ୍ୟ ହୋଇଥିଲା, କିନ୍ତୁ ଧନୁଯାତ୍ରା ଉପରେ କାହିଁକି କଟକଣା ଲାଗୁ? ଦେଖନ୍ତୁ, କୋଣାର୍କ ମହୋତ୍ସବ ହୋଇଛି, ସେମାନେ କହୁଛନ୍ତି ଅତି କମ୍ ଲୋକ ସମାଗମରେ ମହୋତ୍ସବ ହେଲା, ପୁରୀ ରଥଯାତ୍ରା କମ୍ ଲୋକଙ୍କ ସମାଗମରେ ହେଲା, କିନ୍ତୁ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ହେଲା ମାନେ ଲକ୍ଷ ଲକ୍ଷ ଦର୍ଶକ ଏଠିକି ନିଶ୍ଚୟ ଆସିବେ, ତେଣୁ ସେ ଦୃଷ୍ଟିରୁ ତାକୁ ଆଖି ଆଗରେ ରଖି ବରଗଡ଼ ଧନୁଯାତ୍ରା ବନ୍ଦ କରି ଦିଆଗଲା। ନିଶ୍ଚିତ ରୂପେ ଆପଣ ଯାହା କହୁଥିଲେ, ଯେହେତୁ ଲକ୍ଷ ଲକ୍ଷଙ୍କ ଭକ୍ତଙ୍କ ସମାଗମ ରହିଥାଏ ଏବଂ ଦର୍ଶକଙ୍କ ଇଏ ରଖିଥାଏ, ତ ଧନୁଯାତ୍ରା ପ୍ରତି ତାଙ୍କର ଗୋଟେ ଇଏ ରହିଛି। କିନ୍ତୁ ଆମେ ଆଉ ଗୋଟେ କଥା ଦେଖିବା, ଡିଜିଟାଲ ମାଧ୍ୟମରେ ମଧ୍ୟ ଲୋକ ଦେଖିପାରିଥାନ୍ତେ, ଡିଜିଟାଲ ମାଧ୍ୟମରେ ମଧ୍ୟ ଖୋଲା ଆକାଶ ମଞ୍ଚ ରଙ୍ଗରେ ହେଇପାରିଥାନ୍ତା, ତ ତାକୁ କାହିଁକି ଏବେ ଅଭଟ କରି ଦିଆଗଲା? ଦେଖନ୍ତୁ, ଏଇଟା କମିଟିର ନିଷ୍ପତ୍ତି, ଡିଜିଟାଲ ମାଧ୍ୟମରେ ବରଗଡ଼ ଧନୁଯାତ୍ରା ହେଲେ ମଧ୍ୟ ସମସ୍ତେ ଘରେ ବସିକି ଦେଖିପାରିଥାନ୍ତେ, କିନ୍ତୁ କ'ଣ ପାଇଁ ତାହା କଲେ ନାହିଁ ସେଇଟା ଆମେ କେହି ଜାଣିପାରୁନାହୁଁ। କିନ୍ତୁ ଆମର ମତାମତ ଥିଲା ଡିଜିଟାଲ ମାଧ୍ୟମରେ ଧନୁଯାତ୍ରା ହୋଇଥିଲେ ମଧ୍ୟ ଭଲ ହୋଇଥାନ୍ତା, କିନ୍ତୁ ତାକୁ ଯେତେବେଳେ କମିଟି ନିଷ୍ପତ୍ତି କରିକି ମନା କରିଛି ସେଥିରେ ମଧ୍ୟ ଆମେ ବହୁତ ଖୁସି। ନିଶ୍ଚିତ ରୂପେ ଯାହା ଆପଣ ଯେଉଁ ଭୁବନେଶ୍ୱର ପ୍ରଧାନ ରହିଛନ୍ତି, ଯିଏ ଯେଉଁ ଧନୁଯାତ୍ରାର ମହାନାୟକ କଂସ ମହାରାଜ, ସେ ପ୍ରତିକ୍ରିୟା ରଖୁଥିଲେ, ଯାହା ବି କମିଟି ନିଷ୍ପତ୍ତି ନିଆଯାଇଛି ତାହାକୁ ସେ ମାନି ନେଇଛନ୍ତି ଏବଂ ଆଗାମୀ ଦିନରେ କିପରି ଭାବରେ ଲୋକ, ଯେଉଁ ଓଡ଼ିଶାର ଲୋକ ରହିଛନ୍ତି, ସେମାନେ କିପରି ଭାବରେ ସୁସ୍ଥ ରହିବେ, ଭଲ ରହିବେ, ତାହାକୁ ନେଇ ସେ ଆଶାବାଦୀ ରହିଛନ୍ତି। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।